ଆଖି ଲୁହ ଝରି ପଡ଼ିଲେ ତା ପଣତରେ ଲୁହକୁ ପୋଛି ପକାଏ। ରାଗ ରୁଷାରେ ସ୍ନେହରେ ଆମକୁ ମନାଏ। ଆମ ଆଖିରେ ସବୁବେଳେ ହିଁ ସେ ଖୁସି ଦେଖିଥାଏ। ସେ ହେଉଛି ମୋ ମା। ମା ପରି ତ୍ୟାଗ କେହି ବି କରିପାରିବେନି। ତାର ଋଣ ଜୀବନ କାଳ ମଧ୍ୟରେ କେହି ବି ସୁଝି ପାରିବେନି। ମା ପରି କିଏ ହବ? ଆମ ମା ପରି କିଏ ହବ? ଆଜି ମୁଁ ଆପଣମାନଙ୍କୁ ଗୋଟେ କାହାଣୀ ଶୁଣିବା ପାଇଁ ଯାଉଛି, ଗୋଟେ ମାର କାହାଣୀ। ଗୋଟେ ଛୋଟ ପିଲାଟିଏ ଥିଲା। ତାର ବାପା ନଥିଲେ, କିନ୍ତୁ ତା ମା ସବୁବେଳେ ତାର ଯତ୍ନ ନେଉଥିଲେ। କେବେ ବି କୌଣସି କଥାରେ ତାକୁ ଊଣା ବି କରୁନଥିଲେ। ମା ସବୁବେଳେ ପିଲାମାନଙ୍କର ମଙ୍ଗଳ କାମନା କରିଥାଏ। ତଥାପି ମାଟିର ପୁଅକୁ ବଡ଼ କରିବାର ସ୍ୱପ୍ନ ଥିଲା, କିନ୍ତୁ ତା ପାଖରେ ପୁଅକୁ ପଢ଼ାଇବା ପାଇଁ ଏତେ ବି ଅର୍ଥ ନଥିଲା। ତଥାପି ସେ ଅନ୍ୟ ଘରେ ବାସନ ମାଜି ନିଜ ପେଟରୁ ମାରି ପୁଅକୁ ପାଠ ପଢ଼ାଉଥିଲା। ବହୁତ କିଛି ସ୍ୱପ୍ନ ଦେଖୁଥିଲା ତା ମା ତାର ପୁଅକୁ ନେଇ। ଧୀରେ ଧୀରେ ପିଲାଟି ପାଠପଢ଼ା ଶେଷ କଲା ଆଉ ଜବ୍ ମଧ୍ୟ ପାଇଲା। ମାକୁ ଲାଗୁଥିଲା ସତେ ଯେମିତି ତାର ଖୁସିର ଦିନ ପାଖେଇ ଆସୁଛି। ପୁରୁଣା ଦିନମାନଙ୍କର ଘଟି ଯାଇଥିବା ଦୁଃଖ କଷ୍ଟ କଥା ଭୁଲି ନୂତନ ଦିନର ସ୍ୱପ୍ନ ଦେଖୁଥିଲା ମା। ଚାକିରିର କିଛି ଦିନ ପରେ ପୁଅକୁ ବାହା କରାଇଦେଲା। ବାହାଘର ପରେ ବୋହୂ ଗାଁରେ ରହିବା ପାଇଁ ପସନ୍ଦ ହିଁ କରୁନଥିଲା, କାରଣ ପୁଅ ଜବ୍ କରୁଥିଲା ସହରରେ। କଥାରେ ନାହିଁ, ନିଜ ମା ସବୁବେଳେ ଦୁଃଖ କଷ୍ଟ ସହି ନିଏ ନିଜ ପିଲାମାନଙ୍କ ଖୁସି ପାଇଁ। ଅନିଚ୍ଛା ସତ୍ତ୍ୱେ ବି ପୁଅକୁ ଅନୁମତି ଦେଇ ଦେଇଥିଲା ସହରରେ ରହିବା ପାଇଁ। ଗାଁରେ ରହି ମଧ୍ୟ ପୁଅ ବୋହୂଙ୍କର ଟିକନିକ ସୁବିଧା ଅସୁବିଧା କଥା ପଚାରି ବୁଝୁଥିଲା ମା। ଏମିତି ଗୋଟେ ଦିନ ଥିଲା, ମା ବହୁତ ଅସୁସ୍ଥ ହୋଇପଡ଼ିଥିଲେ। ହଠାତ୍ ସେ ଭାବିଲେ ପୁଅକୁ ଫୋନ୍ କରିବେ ବୋଲି। କାର୍ଯ୍ୟ ବ୍ୟସ୍ତତାର ବାହାନା ଦେଖାଇ ବାରମ୍ବାର ପୁଅ ଫୋନ୍କୁ କାଟି ଦେଉଥିଲା। ମାର ମନ ଭାବି ପକେଇଲା, ବୋଧହୁଏ ପୁଅ କାମରେ ବ୍ୟସ୍ତ ଅଛି। ଅସୁସ୍ଥ ଥାଇ ମଧ୍ୟ ମା ପୁଣି ଥରେ ପୁଅକୁ ଫୋନ୍ ଲଗାଇଲା। ମାର ଫୋନ୍ କଲ୍କୁ ପୁଅ ଉଠେଇବା ପାଇଁ ହିଁ ଚାହୁଁନଥିଲା। ତଥାପି ବାଧ୍ୟ ହୋଇ ଫୋନ୍ଟିକୁ ଉଠେଇଲା। ମାର କଥା ଶୁଣି ପୁଅ ବ୍ୟସ୍ତ ବିବ୍ରତ ହେଇ କହିଲା, ଆକ୍ଚୁଆଲି ମା, ମୁଁ ନୂଆ କରି ଗୋଟେ ଅନ୍ୟ କମ୍ପାନୀରେ ଜଏନ୍ କରିଛି। ଘର ସିଫ୍ଟ କରିବାକୁ ପଡ଼ିବ। ତୋର ଯତ୍ନ ନେବାର ଅସୁବିଧା ହେବ ମା। ଠିକ୍ ଅଛି, ମୁଁ କିଛି ଦିନ ପାଇଁ ତୋତେ ବୃଦ୍ଧାଶ୍ରମରେ ରଖୁଛି, ଆଉ ମୁଁ ଘର ସିଫ୍ଟ କଲା ପରେ ତୋତେ ନେଇ ଆସିବି। ହତଭାଗା ପୁଅ ମଧ୍ୟ ମାକୁ ନେଇ ସେଇ ବୃଦ୍ଧାଶ୍ରମରେ ରଖିଦେଲା। ମଝିରେ ମଝିରେ ମା ମଧ୍ୟ ବୃଦ୍ଧାଶ୍ରମରେ ଥିବା ଲ୍ୟାଣ୍ଡଲାଇନ୍ ନମ୍ବରରୁ ପୁଅକୁ ଫୋନ୍ କରନ୍ତି। ସେପଟୁ ଉତ୍ତର ଆସେ, ନମ୍ବରରେ ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। जिस नंबर से आप संपर्क करना चाहते हैं ଆଉ କେବେ କେବେ ବ୍ୟସ୍ତର ସହିତ ପୁଅ ଫୋନ୍ ଉଠେଇ କହି ପକାଏ, ମା, ମୁଁ ଅଫିସ କାମରେ ଟିକେ ବ୍ୟସ୍ତ ଅଛି, ଟିକେ ପରେ ମୁଁ ଫୋନ୍ କରୁଛି, ଏଇ ଜଷ୍ଟ ଗାଡ଼ି ଚଲାଉଛି। ମା, ଏଇ ସୋନୁକୁ ଟିକେ ଡକ୍ଟରଙ୍କ ପାଖକୁ ନେଇକି ଆସିଛି, ମୁଁ ଘରେ ଯାଇକି ତୁମକୁ ଫୋନ୍ କରୁଛି। ହ୍ୟାଲୋ ମା, ଆଜି ଘର ସିଫ୍ଟ ପାଇଁ ବୁଝାବୁଝି କରିବାକୁ ଆସିଛି, ଆଉ କିଛି ଦିନ ପରେ ମୁଁ ତୁମକୁ ଯାଇକି ସେଠୁ ନେଇ ଆସିବି, କିଛି ଟେନସନ୍ ନିଅନ୍ତୁନି। ପାଗିଳୀ ମା କିଛି ବୁଝିପାରୁନଥିଲା। ବୃଦ୍ଧା ଆଶ୍ରମରେ ଥିବା ଅନ୍ୟ ସାଥୀମାନଙ୍କୁ କହୁଥିଲା, ମୋ ପୁଅ ନା ବଡ଼ ଚାକିରି କରିଛି, ଏବେ ସେ ନୂଆ କରି ଗୋଟେ ବଡ଼ ଘର ନଉଛି, ଆଉ ମୁଁ ସେଠି ଯାଇ ନାତି ନାତୁଣୀଙ୍କ ସହିତ ବହୁତ ମଜାମସ୍ତି କରିବି। କିଛି ଦିନ ପରେ ମା ଯେତେ ବି ଫୋନ୍ କଲେ, ନମ୍ବରରେ କଲ୍ ହିଁ ଲାଗୁନଥିଲା ଆଉ ଶୁଭୁଥିଲା, Incoming call is not available on this number. It will be resumed. ପାଗେଳି ମା କେତେ ବା କଲ୍ କରିବ? ଏମିତି କଲ୍ କରି ହୃଦୟ ଭିତରେ କାନ୍ଦି ପକାଉଥିଲା ସେ। ବାରମ୍ବାର କଲ୍ କରୁଥିବା ଯୋଗୁଁ ବିଚାରୀ ମାଟି ବୃଦ୍ଧା ଆଶ୍ରମରେ ଥିବା ଅନ୍ୟ ବୃଦ୍ଧାମାନଙ୍କର ଇଙ୍ଗିତରେ ଭାଙ୍ଗି ପଡ଼ୁଥିଲା ଆଉ ମନେ ମନେ ଭଗବାନଙ୍କୁ ଡାକି କହୁଥିଲା, ମୋ ପୁଅ ଯୋଉଠି ବି ଥାଉ, ଖୁସିରେ ହିଁ ଥାଉ। ଆଉ ଶେଷରେ ଜରା ଆଶ୍ରମରେ ପୁଅ ଆସିବାର ବାଟକୁ ଅପେକ୍ଷା କରି ସବୁଦିନ ପାଇଁ ବିଦାୟ ନେଇଯାଇଥିଲା ମା। ଗୋଟେ ପଟେ ମାର ପୁଅକୁ ଭେଟିବାର ଆବେଗ ଆଉ ଅନ୍ୟପଟେ ସନ୍ତାନ ଜାତିର କଳଙ୍କିତ ଅଧ୍ୟାୟ ନେଇ ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରୁଥିବା ପୁଅ ସତେ ଯେମିତି ରୋମାଞ୍ଚକ ସୃଷ୍ଟି କରୁଥିଲା। କାହାଣୀ ଶେଷରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ। ନିଜର ପର୍ସନାଲ ଲାଇଫ୍ ସହ ବାପା ମାଆଙ୍କୁ ନେଇ ହ୍ୟାପି ଫ୍ୟାମିଲି ବନାନ୍ତୁ, କାହିଁକିନା ସେମାନଙ୍କର ସବୁ ବ୍ଲେସିଂ ଆମର ସବୁ ପାପକୁ ଧୋଇ ଦେଇଥାଏ। ମୁଁ ଏତିକି କହିବି, ଆପଣମାନେ ସବୁବେଳେ ଫ୍ୟାମିଲି ମେମ୍ବରଙ୍କ ସହିତ ଖୁସିରେ ରୁହନ୍ତୁ। ଯଦି ଆପଣମାନଙ୍କୁ ମୋ କାହାଣୀଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ। ନମସ୍କାର, ଧନ୍ୟବାଦ।